କରୋନା କାଳରେ ପାଠ ପଢ଼ିବାର ନୂଆ ମାଧ୍ୟମ ଅନଲାଇନ୍ କ୍ଲାସ୍, ଯାହାକୁ ନେଇ ପିଲାମାନେ ମୋବାଇଲ୍, ଲ୍ୟାପଟପ୍ ଆଦିରେ ପଢ଼ୁଛନ୍ତି ପାଠ, ଘଣ୍ଟା ଘଣ୍ଟା ଧରି କରୁଛନ୍ତି ଅନଲାଇନ୍ କ୍ଲାସ୍। କିନ୍ତୁ ଏଥିରେ ବାଧକ ସାଜିଛି ସୋସିଆଲ ମିଡିଆ। ନେଟ୍ ଖୋଲିବା ମାତ୍ରେ ସୋସିଆଲ ମିଡିଆରେ ଆସୁଛି ଅଶ୍ଳୀଳ ଚିତ୍ର, ଭିଡ଼ିଓ, ଲେଖା ଓ ଗେମ୍, ଯାହାଦ୍ୱାରା ଅନଲାଇନ୍ କ୍ଲାସ୍ କରୁଥିବା ପିଲାମାନଙ୍କ ମଧ୍ୟରେ ଖରାପ ଭାବନା ସୃଷ୍ଟି ହେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହିସବୁ ସମୟରେ ପିଲାମାନଙ୍କୁ ଜଗିବା ବି ସମ୍ଭବ ନୁହେଁ ବୋଲି କହିଛନ୍ତି ଅଭିଭାବକ। ଅନଆଭଏଡେବ୍ଲି ବହୁତ ଜିନିଷ ଅନଲାଇନ୍ରେ ପଳାଇ ଆସୁଛି, ପର୍ଣ୍ଣୋଗ୍ରାଫିକ୍ ସାଇଟ୍ସ, ଗେମିଂ, ଏଇ ଜିନିଷ ଗୁଡ଼ା ପିଲାର ପାଠପଢ଼ାରେ ବହୁତ ହାରାସ ମାନେ ତାଙ୍କୁ ଡ୍ୟାମେଜ୍ କରୁଛନ୍ତି, ତାଙ୍କ ମତିଭ୍ରମ ହେଉଛି, ସେମାନେ ଡାଇଭର୍ଟ ହେଉଛନ୍ତି ଆଉ ଅନ୍ୟ ଅନ୍ୟ ଭୁଲ ଜିନିଷରେ ପଶୁଛନ୍ତି ସେମାନେ। ଏଇଟାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ତୁରନ୍ତ ଇଏ ଆପ୍ ଗୁଡ଼ାକୁ ବନ୍ଦ କରାଯାଉ, ଆଉ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କୁହାଯାଉଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସମସ୍ତଙ୍କୁ କୁହାଯାଉଛି ଯେ ଏଇଟାକୁ ତୁରନ୍ତ ଏ ଆପ୍ ଗୁଡ଼ାକ ଯେମିତି ନ ଆସିବ, ପିଲାଙ୍କ ପାଠପଢ଼ାରେ କ୍ଷତି ନ ହେବ, କାରଣ ଆଗକୁ ଇଏ ପରିସ୍ଥିତି ଚାଲିବ, ଇଏ କୋଭିଡ୍ ଟାଇମ୍ରେ ବର୍ତ୍ତମାନ ଆଗକୁ ଏମିତି ହିଁ ଚାଲିବ, କ୍ଲାସ୍ କେବେ ସ୍କୁଲ୍ ଖୋଲିବ ତା'ର ଠିକ୍ ଠିକଣା ହିଁ ନାହିଁ। ଅନ୍ୟପଟେ ଏହିସବୁ ପୋଷ୍ଟ ଆପ୍ସ ଗୁଡ଼ିକୁ ତୁରନ୍ତ ବ୍ୟାନ୍ କରିବା ପାଇଁ ଓଡ଼ିଶା ଅଭିଭାବକ ସଂଘ ଦାବି କରୁଛି। ଏନେଇ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳଙ୍କୁ ଦାବି କରାଯାଇଛି। ଯଦି ଏସବୁ ବନ୍ଦ ନ ହୁଏ ତେବେ ଅଭିଭାବକ ମହାସଂଘ ପକ୍ଷରୁ ଆନ୍ଦୋଳନ ହେବ ବୋଲି କହିଛି ଅଭିଭାବକ ସଂଘ। ପ୍ରୋନୋଗ୍ରାଫିକ୍ ରାଇଟ୍ ଅଫ୍ ଥିବା ଏତେ କଦର୍ଯ୍ୟ ଲେଖା ଯେତେବେଳେ ପିଲାମାନେ କ'ଣ କରୁଛନ୍ତି ନା ତାକୁ ଚେଷ୍ଟା କରୁଛନ୍ତି ଡିଲିଟ୍ କରିବା ପାଇଁ, ନୋଟିଫିକେସନ୍ ଆସିଲା ପରେ ପିଲାମାନେ ଚାହୁଁଛନ୍ତି ଯେ ତାଙ୍କ ମୋବାଇଲ୍ରୁ ସ୍କ୍ରିନ୍ରୁ ହଟେଇବା ପାଇଁ, କିନ୍ତୁ ହଟେଇଲା ଭିତରେ ମଧ୍ୟ ହାତ କ୍ଲିକ୍ ହେଇଗଲା ପରେ ସେଇଟା ଡିସପ୍ଲେ ହେଉଛି, ଆଉ ସେଠି ୱାନ୍ସ ଡିସପ୍ଲେ ହେଲେ ସେ ପାଖାପାଖି 3 ମିନିଟ୍ 4 ମିନିଟ୍ ପର୍ଯ୍ୟନ୍ତ ଅଟୋମେଟିକାଲି ଯିବନି, ତାକୁ ପୁଣି ତାକୁ ମୋବାଇଲ୍ଟାକୁ ବ୍ୟାକ୍ କରିବେ, କ୍ଲାସ୍ରେ ଡିଷ୍ଟର୍ବ ହେଉଛି। ଏଇ ପରିସ୍ଥିତିକୁ ନେଇକି ଆମେ ଯେତେବେଳେ ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରବିଶଙ୍କର ପ୍ରସାଦଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ଲେଖିଲୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଆମେ ଲେଖିଛୁ, ଓଡ଼ିଶା ସରକାରଙ୍କ ସବୁ ଡିପାର୍ଟମେଣ୍ଟକୁ ବିଭାଗକୁ ଲେଖିଲୁ, ଆଇଟି ସେକ୍ରେଟେରୀ ଲେଖିଲୁ, ଏମାନେ ତ ସବୁବେଳେ ଶେଷ ପର୍ଯ୍ୟନ୍ତ ଶୋଇଥାନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟ ମାନେ ସବୁ ଶୋଇକି ଅଛନ୍ତି, ଏତେ କିଛି କାମ ହେଉନି। ମହାମାରୀ ସମୟରେ ପିଲାମାନଙ୍କ ଶିକ୍ଷା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଅନଲାଇନ୍ ଶିକ୍ଷା, କିନ୍ତୁ ଏହି ଅନଲାଇନ୍ ଶିକ୍ଷା ସମୟରେ ଆସୁଥିବା ଅଶ୍ଳୀଳ ଚିତ୍ର ଛାତ୍ରଛାତ୍ରୀଙ୍କୁ ଦିଗହରା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।